ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଆଜି ଏକ ଦୁର୍ନୀତିକୁ କିଭଳି ପ୍ରଶ୍ରୟ ଦିଆଯାଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏହାର କାର୍ପେଟଦାର ଖୋଦ ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ ସାଧିଛନ୍ତି। ବିଶେଷ ସୂତ୍ରରୁ ଜଣାଯାଏ, ଭୁବନ ଏନ୍ଏସି ଦ୍ୱାରା ନିର୍ମିତ ଦୋକାନ ଗୃହଗୁଡ଼ିକୁ ଭଡ଼ା ଦେବା ପାଇଁ ଗତ 7/8/2019 ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦରଖାସ୍ତକାରୀ 20 ଦିନ ଅପରାହ୍ନ 4 ମଧ୍ୟରେ ଆବେଦନ କରିପାରିବେ, କିନ୍ତୁ ନିର୍ବାହୀ ଅଧିକାରୀ 4 ବଦଳରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଆଶାୟୀ ଘର ଭଡ଼ା ନେବାକୁ ଥିବା ବ୍ୟକ୍ତିଙ୍କୁ ଅନୁରୋଧକୁ ଅଣଦେଖା କରି ବିନା ନୋଟିସ୍ରେ ଘଣ୍ଟାଇ ବଢ଼ାଇ ଦେଇ ସରକାରଙ୍କ 5 ମନ୍ତ୍ରକୁ ବେଖାତିର କରିଛନ୍ତି। ତେବେ ଏ ହଟ୍ଟଗୋଳର ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ନିର୍ବାହୀ ଅଧିକାରୀମାନଙ୍କୁ ପଚାରିବାରୁ, ତଥ୍ୟ ଦେବାକୁ ମୁଁ ବାଧ୍ୟ ନୁହେଁ, ସେମାନେ କିଏ ବୋଲି ପ୍ରଶ୍ନ କରିଥିଲେ ଏବଂ ଅପରାହ୍ନ 4:40 ଏକ ହାତଲଖା ନୋଟିସ୍ ମାରିଥିଲେ। ଏନେଇ ଆଶାୟୀ ବ୍ୟକ୍ତିମାନେ ଏହାକୁ ନାକାଚ କରି ପୁନର୍ବାର ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଥିବା ଦେଖିବାକୁ ମିଳିଥିବା ବେଳେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।